କହୁଥିବା ବେଳେ ମୃତ ସୁଖ ପକ୍ଷୀ ପରା ଲଭିଲା ଜୀବନ ସଂସାରେ ଜୀବିତ ହେଲା ସୁଖ ମୁଁ ନିରୂପେ ପ୍ରଭୁ ସେଦିନ ଜାଣିଛି ତୁମ୍ଭରି ମହିମା ଯାଇଥିବା କଥା ମାନ ଆଜି ଘର ଉତ୍ଥାପନ ଏକାମ୍ର କାନନେ ଯଦି କେହି ଆସି ଶୁଣି ଆମ୍ଭ କଥୋପକଥନ ଓହୋ ଏଥିପାଇଁ ଏତେ ଚିନ୍ତା ହଁ ପ୍ରାଣ ରେ ନନ୍ଦୀ ଭୃଙ୍ଗୀ ସଙ୍ଗରେ ନେବ ଏକାମ୍ର କାନନ ଆଦେଶ ମୋହର ନ ପାଇବା ଯାଏ ଆଦେଶ ମୋହର ନ ପାଇବା ଯାଏ ରେ ନନ୍ଦୀ ଭୃଙ୍ଗୀ ନ ଆସିବ ଫେରି କୈଳାସପୁରେ ଯାଅ ସୁର ହେଉ ଅବା ଅସୁର ନ ଛାଡ଼ିବ ବନ ଭିତର ଚାରିପଟେ ଜଗି ରହିଥିବ ଏବଂ ଚାରିପଟେ ଜଗି ରହିଥିବ ରେ ନନ୍ଦୀ ଭୃଙ୍ଗୀ ହେଳା କଲେ ଭେଳା ପୁରୀ ଯିବରେ ପଶୁ ପକ୍ଷୀ ମାରିବା ପାଇଁ ବନେ ଯେବେ ପଶି ପକେଇ କଟାଳ ରୂପ ଧରି ଗୋଡ଼ାଇବ କଟାଳ ରୂପ ଧରି ଗୋଡ଼ାଇବ ରେ ନନ୍ଦୀ ଭୃଙ୍ଗୀ ଆଜ ସମ ହେଳା ନ କରିବ ରେ
ପଟରେ ତୁମ୍ଭେ ତୁମ ପରି ଅଛି କେ ଭବେ ଏ ସ୍ୱର୍ଗ ମଧ୍ୟ ଅବା ପାତାଳ କେ ଅଛି ଏ ସ୍ୱର୍ଗ ମଧ୍ୟ ଅବା ପାତାଳ କେ ଅଛି ରେ ନନ୍ଦୀ ଭୃଙ୍ଗୀ ତୁମ୍ହା କୁବଳରେ ପଡ଼ିଯିବ ରେ ତେବେ ଯାଅ ନଦୀ ଭୃଙ୍ଗୀ ଆଦେଶ ମୋହର କରରେ ପାଳନ